ଦର୍ଶକ ବନ୍ଧୁ, ନମସ୍କାର। ଓଡ଼ିଶାରେ ବିଜେପି ସରକାର ଗଠନ ହେବାରେ ଏବେ 20 ମାସ ବିତିଗଲାଣି। ଡବଲ ଇଞ୍ଜିନ୍ ସରକାର ଆସିଲେ ଓଡ଼ିଶାରେ ବିକାଶର ଗଙ୍ଗା ବହିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ଆଜି 2026 ମାର୍ଚ୍ଚ ମାସରେ ଯଦି ଆମେ ଛିଡ଼ା ହୋଇ ଦେଖିବା, ତେବେ ଜନତାଙ୍କର ମନରେ ଅନେକ ପ୍ରଶ୍ନ। ବିଜେପି ସରକାର କ'ଣ ନିଜର ପ୍ରତିଶ୍ରୁତି ରଖିବାରେ ବିଫଳ ହୋଇଛି? ଆସନ୍ତୁ ଜାଣିବା ଆଜିର ଏହି ସ୍ପେଶାଲ ରିପୋର୍ଟରେ। ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ନିଯୁକ୍ତି। ବିଜେପି କହିଥିଲା ବର୍ଷକୁ ଲକ୍ଷ ଲକ୍ଷ ଚାକିରି ମିଳିବ। କିନ୍ତୁ 20 ମାସ ବିତିଗଲା ପରେ ବି ଓଡ଼ିଶାର ଶିକ୍ଷିତ ଯୁବକ ଯୁବତୀମାନେ ରାଜଧାନୀର ପିଏମ୍ଜିରେ ଆନ୍ଦୋଳନ କରୁଛନ୍ତି। ନୂଆ ନିଯୁକ୍ତି ତ ଦୂରର କଥା, କିନ୍ତୁ ପୁରୁଣା ପରୀକ୍ଷାଗୁଡ଼ିକର ଫଳାଫଳ ବି ପ୍ରକାଶ କରିବାରେ ସରକାର ବିଫଳ। ସବୁଠୁ ବଡ଼ କଥା ହେଲା, ଯେଉଁ ସୁଭଦ୍ରା ଯୋଜନା ବଳରେ ବିଜେପି ଆଜି କ୍ଷମତାକୁ ଆସିଛି, ତାର ବି ସ୍ଥିତି ଦୟନୀୟ। 50,000 ଟଙ୍କାର ଭାଉଚର ପ୍ରତିଶ୍ରୁତି ଏବେ ମାସିକ କିସ୍ତିରେ ଅଟକି ଯାଇଛି। ଲକ୍ଷ ଲକ୍ଷ ମହିଳା ଏବେ ବି ବ୍ୟାଙ୍କରୁ ବ୍ୟାଙ୍କ ଦୌଡୁଛନ୍ତି, କିନ୍ତୁ ସେମାନଙ୍କର ଖାତାକୁ ଟଙ୍କା ଆସୁନାହିଁ। ଏହା କ'ଣ ଜନତାଙ୍କର ସହ ପ୍ରତାରଣା ନୁହେଁ? ସରକାରଙ୍କର ଆଇନ ଶୃଙ୍ଖଳା କଥା ନ କହିବାଟା ଭଲ। ଭରତପୁର ଥାନାରେ ସେନା ଅଧିକାରୀଙ୍କର ସହ ଯାହା ହେଲା, ତାହା ପୁରା ଦେଶରେ ଓଡ଼ିଶାକୁ ଲଜ୍ଜିତ କରିଥିଲା। 20 ମାସ ବିତିଗଲେ ବି ଅପରାଧୀଙ୍କର ମନରେ ପୋଲିସର ଭୟ ନାହିଁ। ଭୁବନେଶ୍ୱର ଭଳି ସହରରେ ବି ଲୋକେ ଏବେ ଅସୁରକ୍ଷିତ ମନେ କରୁଛନ୍ତି। ମହାପ୍ରଭୁଙ୍କର ନାଁରେ ଭୋଟ ମଗାଗଲା, ରତ୍ନଭଣ୍ଡାର ଖୋଲାଗଲା, କିନ୍ତୁ ଭଣ୍ଡାର ଭିତରେ କ'ଣ ଅଛି, ତାର ତାଲିକା ସରକାର ଏବେ ବି ଗୁପ୍ତ ରଖିଛନ୍ତି କାହିଁକି? ସେପଟେ ବିଏସ୍କେୱାଇ କାର୍ଡ଼ ବନ୍ଦ କରି ଆୟୁଷ୍ମାନ ଭାରତ ଲାଗୁ କରିବା ଚକ୍କରରେ ଗରିବ ରୋଗୀ ହନ୍ତସନ୍ତ ହେଉଛନ୍ତି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, କିନ୍ତୁ ବିଜ୍ଞାପନରେ କୌଣସି ଅଭାବ ନାହିଁ ଆମ ସରକାରଙ୍କର। ଦର୍ଶକ ବନ୍ଧୁ, 20 ମାସ ସମୟ କିଛି କମ୍ ନୁହେଁ। ଓଡ଼ିଶାବାସୀ ପରିବର୍ତ୍ତନ ଚାହିଁଥିଲେ, କିନ୍ତୁ ଏବେ ସେମାନଙ୍କୁ ଲାଗୁଛି ଇଞ୍ଜିନ୍ ବଦଳିଛି ସତ, କିନ୍ତୁ ଗାଡ଼ି ସେଇଠି ହିଁ ଅଟକିଛି। ସରକାର କେବଳ ପୂର୍ବ ସରକାରଙ୍କର ଦୋଷ ଖୋଜିବାରେ ବ୍ୟସ୍ତ, ନିଜ କାମରେ ନୁହେଁ। ଆପଣଙ୍କୁ କ'ଣ ଲାଗୁଛି, ବିଜେପି ସରକାର ଓଡ଼ିଶା ପାଇଁ ସଫଳ ହୋଇଛି କି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ।